ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। S S B T G T ପାଇଁ ଆମେ ଆଜି ଓଡ଼ିଆ ବ୍ୟାକରଣର କିଛିଟା କ୍ୱେଶ୍ଚନ୍ କରିବା, କ୍ୱେଶ୍ଚନ୍ ଆନ୍ସର୍ କରିବା S S B T G T ପାଇଁ। ଓଡ଼ିଆ ବ୍ୟାକରଣରେ କିଛିଟା କ୍ୱେଶ୍ଚନ୍ ଆନ୍ସର୍ କରିବା। ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଆମର S S B T G T, S S B T G T first question ଦେଖିବା। ଲେଖ ଲେଖାଙ୍କ ବିଷୟରେ କ୍ୱେଶ୍ଚନ୍ ଆମେ କରିବା। ପ୍ରଥମ କ'ଣ ଅଛି? ନନାଙ୍କ ପାଞ୍ଜିର ରଚୟିତା କିଏ? ନନାଙ୍କ ପାଞ୍ଜିରେ ରଚୟିତା କିଏ ନା କିଏ? ରଞ୍ଜନ। ନନାଙ୍କ ପାଞ୍ଜିର ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି। କିଏ ଅଛନ୍ତି? ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଆଉ କ'ଣ ସବୁ ଲେଖିଥିଲେ ନା, ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠ ଆପଣ ଜାଣିଛନ୍ତି, 6 ମାଣ 8 ଗୁଣ୍ଠ ଲେଖିଛନ୍ତି, ମାମୁଁ ଲେଖିଛନ୍ତି, ଲଛମା ଲେଖିଛନ୍ତି, ଆତ୍ମଚରିତ ଲେଖିଛନ୍ତି, ଆଉ କାବ୍ୟ ଉତ୍କଳ ଭ୍ରମଣ ଲେଖିଛନ୍ତି। ହେଲା, ଇଏ ଲେଖିଛନ୍ତି ସବୁ କ'ଣ? ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍ ଯିବା, 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଅଛି, ସ୍ତୁତି ଚିନ୍ତାମଣି କେଉଁ କାବ୍ୟଙ୍କ ଦ୍ୱାରା ରଚିତ? ତାହେଲେ ସ୍ତୁତି ଚିନ୍ତାମଣି କିଏ ଲେଖିଛନ୍ତି? କିଏ ଲେଖିଛନ୍ତି ନା ଭୀମ ଭୋଇ। କିଏ ଲେଖିଛନ୍ତି ନା ଭୀମ ଭୋଇ। ଭୀମ ଭୋଇ। ସ୍ତୁତି ଚିନ୍ତାମଣି କିଏ ଲେଖିଛନ୍ତି ନା ଭୀମ ଭୋଇ। ଭୀମ ଭୋଇ ଆଉ କ'ଣ ଲେଖିଛନ୍ତି? ବ୍ରହ୍ମଚାଳକ। ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି ମନୁସଭା ମଣ୍ଡଳ, ମହିମା ବିନୋଦ। ସେ ବହୁତ ଭଜନମାଳା ଲେଖିଛନ୍ତି। କ'ଣ ଲେଖିଛନ୍ତି ନା ଭଜନ, ଭଜନ ଲେଖିଛନ୍ତି। ନେକ୍ସଟ ଯିବା, କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କ ରଚନା? ଏଇ ଯେଉଁ ଅଛି ଏଥିରେ ନନାଙ୍କ ବସ୍ତାନି, ଦାନା ପାଣି, ସୁଭଦ୍ରା ପରିଣୟ, ପୂଜା ଫୁଲ, ଏଇ 3 ଜଣ ଭିତରୁ କେଉଁଟା ହେଉଛି ଫକୀରମୋହନ ସେନାପତିଙ୍କର ଲେଖା? ପୂଜା ଫୁଲ। ପୂଜା ଫୁଲ ହେଉଛି ଫକୀରମୋହନ ସେନାପତିଙ୍କର ରଚନା। ପୂଜା ଫୁଲ, ପୂଜା ଫୁଲ। ନେକ୍ସଟ ଯିବା, 4 ନମ୍ବର କ୍ୱେଶ୍ଚନ୍ ଯିବା। 4 ନମ୍ବର କ'ଣ ଅଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କ ରଚନା? ତାହେଲେ ଭୀମ ଭୋଇଙ୍କ ରଚନା ହେଉଛି ଶ୍ରୁତି ନିଷେଧ ଗୀତା। କ'ଣ ନା ଭୀମ ଭୋଇଙ୍କ ରଚନା ହେଉଛି କ'ଣ? ସ୍ମୃତି ନିଷେଧ ରଚନା। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଶ୍ରୁତି ନିଷେଧ ରଚନା। ହେଲା, ସ୍ମୃତି ନିଷେଧ ରଚନା ଗୀତଟା ହେଲା ଗୀତା। ତାପରେ ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ ଗଲା, 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ନିମ୍ନଲିଖିତ ଲେଖକଙ୍କ ମଧ୍ୟରୁ କିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରଚୟିତା ଅଟନ୍ତି? ଏଥିରେ କିଏ କୋଟି ବ୍ରହ୍ମାଣ୍ଡ ରଚୟିତା ଅଛନ୍ତି? କିଏ ଅଛନ୍ତି ନା ଉପେନ୍ଦ୍ର ଭଞ୍ଜ। ତାର ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ରଚୟିତା। ଉପେନ୍ଦ୍ର ଭଞ୍ଜ ହେଉଛି କ'ଣ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର ରଚୟିତା। ଆଉ କ'ଣ ଉପେନ୍ଦ୍ର ଭଞ୍ଜ ଆଉ କ'ଣ ଲେଖିଛନ୍ତି ନା ରାମଚରିତ ଲେଖିଛନ୍ତି, ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ଲେଖିଛନ୍ତି, କୃଷ୍ଣଙ୍କର ଚରିତ ଲେଖିଛନ୍ତି। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? 6 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧୁସୂଦନ ରାଓଙ୍କର ଶ୍ରେଷ୍ଠ ରଚନା? ତାହେଲେ ମଧୁସୂଦନ ରାଓଙ୍କର ଶ୍ରେଷ୍ଠ ରଚନା କ'ଣ ହେଉଛି ନା କୁସୁମାଞ୍ଜଳି। ମଧୁସୂଦନ ରାଓଙ୍କର ଶ୍ରେଷ୍ଠ ରଚନା ହେଉଛି କୁସୁମାଞ୍ଜଳି। କୁସୁମାଞ୍ଜଳି। ହେଲା, ତା ନେକ୍ସଟ ଯିବା, କ'ଣ ଅଛି ନା, ନିମ୍ନଲିଖିତ ବାକ୍ୟ କାବ୍ୟ ମଧ୍ୟରୁ କେଉଁଠି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ? ଆଚ୍ଛା, କେଉଁଟା ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ? ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ। 7 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ? ମଥୁରା ମଙ୍ଗଳ। ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ ହେଉଛି ମଥୁରା ମଙ୍ଗଳ। ମଥୁରା ମଙ୍ଗଳ। ନେକ୍ସଟ ଯିବା। ତାପରେ ଅଛି କ'ଣ ଅଛି କ୍ୱେଶ୍ଚନ୍? 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନଲିଖିତ କବିତା ମଧ୍ୟରୁ କେଉଁଟି ନନ୍ଦକିଶୋର ବଳଙ୍କ କୃତି ଅଟେ? ନନ୍ଦକିଶୋର ବଳଙ୍କ କୃତି ଅଟେ। ନନ୍ଦକିଶୋର ବଳ ହେଉଛି କନକଲତା। ନନ୍ଦକିଶୋର ବଳ ହେଉଛି କ'ଣ ନା କନକଲତା। କନକଲତା। ତା 9 ନମ୍ବର କ୍ୱେଶ୍ଚନ୍, କେଶବ କୋଇଲି ରଚୟିତା କିଏ? କେଶବ କୋଇଲି ଗାଥାର ରଚୟିତା କିଏ? ମାର୍କଣ୍ଡ ଦାସ। କିଏ ନା ମାର୍କଣ୍ଡ ଦାସ। ନେକ୍ସଟ କ୍ୱେଶ୍ଚନ୍ ଯିବା, 10 ନମ୍ବର କ୍ୱେଶ୍ଚନ୍, ଗୀତ ଗୋବିନ୍ଦର ରଚୟିତା କିଏ? ଗୀତ ଗୋବିନ୍ଦର ରଚୟିତା କିଏ? ଆପଣ ସମସ୍ତେ ଜାଣିଛନ୍ତି ଗୀତ ଗୋବିନ୍ଦ ରଚୟିତା ନା, ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ଗୀତ ଗୋବିନ୍ଦ ରଚୟିତା ହେଉଛି କିଏ ନା ଜୟଦେବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଅଷ୍ଟାଧ୍ୟାୟ ଗ୍ରନ୍ଥଟିକୁ କିଏ ରଚନା କରିଥିଲେ? କିଏ ରଚନା କରିଥିଲେ ନା ପାଣିନି ରଚନା କରିଥିଲେ। କିଏ କରିଥିଲେ ନା ପାଣିନି। କିଏ କରିଥିଲେ ନା ପାଣିନି। ଆଜି ଏତିକି ଥାଉ। ଆମର ଏସ୍ ଏସ୍ ବି ଟିଜିଟିର ଲେଖା ଓ ଲେଖକଙ୍କ ନାମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଇଭଳିଆ ଏସ୍ ଏସ୍ ବି ଟିଜିଟି ପାଇଁ ଏଇବା ଭଲ ଭଲ କ୍ୱେଶ୍ଚନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।